ଶୁକ୍ରବାରରୁ ଅତି ପ୍ରବଳ ବର୍ଷା ମାଡ଼ି ଆସୁଛି ଦାନା। ଆରେ ବାପା, ବଲିଉଡକୁ ଛାଡ଼ିବାକୁ ଯାଉଥିଲେ ଅମିର ଖାନ। ଯାହା ହଉ, ପେପର ସବୁ କ'ଣ ପ୍ରଭୁ, ବାତ୍ୟା କୋଉଠି କ'ଣ ଆସି ପହଞ୍ଚିଲାଣି ତା ଠିକ୍ ନାହିଁ। ହଁ, ବାଣିବିହାର ଛକରେ ଧରା ପଡ଼ିଲେ ଗୁଗୁନା। ସାଙ୍ଗ। ହଁ। ତୁ କଣ ଆଜି ପେପର ପଢୁଛୁ? ଶଳା, ବହି ପଢୁନୁ ଦିନେ ଅଧେ, ତୁ କଣ ଆଜି ପେପର ପଢୁଛୁ? ଶଳା, ତୋ ଭଳିଆ କଣ ମୁଁ ଗଜମୂର୍ଖ ଅପାଠୁଆ? ମୁଁ ଖାଲି ପେପର ପଢୁଛି? ସାରା ଓଡ଼ିଶା ସାରା ପେପର ପଢିଲେଣି। ତୁ କଣ ଜାଣିପାରୁନୁ ବୋଧେ କିଛି? କାହିଁକି? କାହିଁକି, ଠିକ 4:30 ବେଳକୁ ବାତ୍ୟା ଏଇ ଦେଇଯିବ ଯେତେବେଳେ, ତାପରେ ଜାଣିବୁ ରେ ବାପା। ଆରେ ହେ ସାଙ୍ଗ, ମୁଁ ଭୁଲି ଯାଇଥିଲି। ଭୁଲି ଯାଇଥିଲି। ଆଜି ବାତ୍ୟା ହବ ବୋଲ, ମତେ ଯୋଉ ଡର ଲାଗୁଛି। ତୁ ସବୁ ଭୁଲିଯିବୁ, ଡର ଲାଗୁଛି। ବାତ୍ୟା କଥା କହିଲେ ମୋ ରୁମ ଟାଙ୍କୁରି ଯାଉ, ଦେଖୁନୁ। ଆଃ, ତୁ ଜାଣିନୁ। ହ୍, ଭାରି ଭୟ। କାହିଁ କହିଲୁ? କାହିଁକି? ମୋ ବୋଉ କହୁଥିଲା, ମୋ ଅଜା ଭାରି, ଯୋଉ ବାତ୍ୟା ବେଳେ 1999 ଯୋଉ ବାତ୍ୟା ହେଇନଥିଲା, ମୋ ଅଜା ଆଉ ମାମୁଁ ଘର ପୁରା ଟୋଟାଲ ଏକୁଟିଆ ଜଗିଥିଲା ବାତ୍ୟାକୁ। ତ ଆଉ ଏମିତି କିଏ କି? କିଏ କି? ମୋ ଅଜା ମୋହନ ମାଝୀ ନୁହେଁ କି ନରେନ୍ଦ୍ର ମୋଦି ନୁହେଁ। ମୋ ଅଜା ଜଣେ ଭାରି କାଢୁଆ ଥିଲେ। 1999 ମସିହା ତଳର କଥା ମୋ ବୋଉ କହୁଥିଲା। ସେଇ ବାତ୍ୟାରେ ଟୋଟାଲ ଗାଁର ଲୋକଙ୍କୁ ସବୁ ଜଗାଇକି ରଖୁଥିଲା, ବାତ୍ୟାକୁ ନିଜେ ଜଗିଥିଲା। ଭାରି ବଳୁଆ, ଭାରି ଷ୍ଟ୍ରଙ୍ଗ। ତା ନିଶ ଯେଡ଼େ ବଡ଼ ମୋଟା, ତା ବଳ ସେଠିକି ମୋଟା। ଆଉ କଣ ମୋଟା ହେଇଥିବ ନା? ଆଉ ତୁ ଜାଣିପାରୁନୁ ବୋଧେ। କେମିତି ଜଗିଥିଲା ପଚାରୁନୁ ମତେ। କେମିତିଆ? ନଡ଼ିଆ ଗଛ ଉପରେ ଚଢିକି ଏକୁଟିଆ ଜଗିଥିଲା ମୋ ଅଜା। କାଇଁ, ତୋ ଅଜା ଘର କୋଉଟା କି? କଣ ଜାଣିପାରୁନୁ ମୋ ଅଜା ଘର କୋଉଠି? କୋଉଠି? ଯାଜପୁର ବା। ଓହୋ, ସେ କଥା କହୁନୁ, ଯାଜପୁର। ମୁଁ ଏତେବେଳେ ଭାବୁଥିଲି ପବନଟା ଆଉଛି କୁଆଡୁ। ଆଁ, ତାମାନେ ତୁ କଣ କହିବୁ, ଯାଜପୁରିଆ ପବନା? ବାତ୍ୟାରେ କିଏ କଣ ଟେନସନ ହଉଛନ୍ତି, ୟାର ଶଳା ଥଟ୍ଟା ମଜା ସବୁବେଳେ ଚାଲିଛି। ପୁରା ଯାଜପୁରିଆ ପବନା। ମୋ ଅଜା ବାପା ବି ଯଦି ଶୁଣି ଯାଇଥାନ୍ତେ, ଟୋଟାଲ ମଶାଣିରୁ ଉଠି ପଳେଇ ଯାଇଥାନ୍ତେ କଥାକୁ। ଯାଜପୁରିଆ ପବନା, ହଁ ମାନୁଛି, ଯାଜପୁରିଆ ଟିକିଏ ପବନା, ତା ବୋଲି କଣ ବାତ୍ୟା ଭଳିଆ ପବନା? ହୁଁ, ପୁଅ ର ର ନାମ ନେବୁ, ଆସୁଛି ଦାନା, ଉଡେଇବ ତମ ଘର କନା। ଘରେ ସବୁ ଯା। ଭାଇ, ତୁ ବସି ପେପର ପଢୁଥା। ବୋଉ ସେଠି ରାଗିକି ତମ ତମ ହେଲାଣି। ଆଳୁ, ପିଆଜ, ସାରୁ କିଛି ନାହିଁ। ରାତିରେ କ'ଣ ଆମେ ଚୁଡ଼ା କଦଳୀ ଖାଇକି ରହିବା? 4:30 ହେଲାଣି, ବାତ୍ୟା ଆସି ନିମାପଡ଼ା ପାଖରେ, ଜାଣିପାରୁନୁ? ଯା ଜଲ୍ଦି। କଣ କେତେ ପନିପରିବା ଆଣିବି? ପରିବା ରେଟ୍ ଯାଇକି କେତେ ହେଲାଣି ଜାଣିପାରୁନୁ? ବହୁ କିଛି ଜାଣିପାରୁନି, ତଣ୍ଟି ବସିଗଲାଣି ବାତ୍ୟାରେ ଥଣ୍ଡାରେ। ଇଆଡୁ ତା ଘରକୁ ଯା। ପନିପରିବା ସବୁବେଳେ ଖାଲି ଖାଇଲେ ବାତ୍ୟା ହଉଛି। 2 କିଲୋ ଖଣ୍ଡେ ନେଇକି ଆସିବି? ପରିବା ରେଟ୍ ଯେତିକି ହେଲାଣି, ମା କି ଜାଣିପାରୁଛି କି? ହଁ ମ୍ୟାଡ଼ାମ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ଏଇଠି ବାଇଗଣ କିଲୋ 80। ହଁ। ଆରେ ହେଇ, ଟୋଟାଲ ହାଟ ପୁରା ବନ୍ଦ ବାତ୍ୟା ପାଇଁ ବୋଧେ। ଆଉ କୋଉଠି କଣ? ହଁ, ସେଇଠି ଅଛି। ଏ ଶଳା ବ୍ୟାଗଟା ଦେଇଥିଲା, ପବନରେ ଉଡ଼ି ବି ଗଲା। ଭାଇ, ଆଳୁ ଅଛି ଆଳୁ? ହଁ, ଆଳୁ ଅଛି, 100 କିଲୋ। କିଲୋ କୋଉଟା କିଲୋ ନବ? 100? ମୁଁ 1 କିଲୋ ନେବି, 5 କିଲୋ ନୁହେଁ। ହଁ, 5 କିଲୋ, 1 କିଲୋ ବା 100। ଜାଣିପାରୁନ ବୋଧେ ବାତ୍ୟା ହଉଛି ବୋଲି। ଆଉ ଆଉ ଭଣ୍ଡା କେତେ? ଭଣ୍ଡା ଆମର 80 ଟଙ୍କା। ହଁ। ବାଇଗଣ? ହଁ। ବାଇଗଣ କେତେ? ଆ, ବାଇଗଣ କିଲୋ 80। ଆଉ ଭାଇ, କିଛି କମିବନି? ହଁ, କମିବ କଣ ଜାଣିପାରୁନ ଆଜ୍ଞା, ବାତ୍ୟା ହଉଛି, କମିବ କଣ? ସବୁ ଜିନିଷ କମିଯିବ। ଯଦି ଆଉ କୋଉଠି ମିଳିବ ଯାଅ ନେଇଯିବ ଆଉ ଭାଇ ଆଉ। ଟମାଟୋ 20 ଟଙ୍କାରେ ଦିଅ, ଆଳୁ 10 ଟଙ୍କାରେ ଦେଲ। ଆଳୁ 10 ଟଙ୍କାର? ଏଇଟା କଣ ପାନ ପୁଡିଆ ଦୋକାନ ନା କଣ? 5 ଟଙ୍କାର ବାହାରେ ମିଳିବ। ଏତେ ଟଙ୍କା? ବାତ୍ୟା କଣ ଆସିଲା ଯେ ଏତେ ଟଙ୍କା? ଓହୋ ଭାଇ, ଦେଖିଲ କେତେ ରେଟ୍? ଏ ମୋ ବାଳ ପରିବା ଖାଇବ, ପବନ ଖାଇ ଶୋଇ ପଡିବ ବାତ୍ୟାରେ। ଏ, ଚାଲ ଚାଲ। ଏତେ ପନିପରିବା ରେଟ୍, ରାତିରେ କଣ ଖାଇବୁ ପ୍ରଭୁ? ବର୍ଷାରେ ଏତେ ରେଟ୍। ଆରେ ସାଙ୍ଗ, ଆରେ ତୁ କାହିଁ ବର୍ଷାରେ ଓଦା ହଉଛୁ? ବର୍ଷାରେ ଦବା କଥା କହୁଛୁ? ବୋଉ ପନିପରିବା ପାଇଁ 120 ଟଙ୍କା ଦେଇଥିଲା, ବୁଝିଲୁ? କଣ କଣ ଆଳୁ ରେଟ୍ ଏତିକି ଯେ 1 କିଲୋ 100 ଟଙ୍କା। ଆଳୁ ଖାଇବି ନା କଣ, ସୁନା ଖାଇଲା ଭଳିଆ ଲାଗିଲା। ଟୋଟାଲ ଆଳୁ ଫାଳୁ ଫୋପାଡ଼ି ଦେଇକି ଆଇଛି। ଏ କହନା କହନା ସାଙ୍ଗ, ଆରେ ଆମେ ତ ଗରିବ ଲୋକ, ଆମେ କୋଉଠି ଏତେ ପଇସା ଦେଇକି ପରିବା କିଣିବା? ଆଉ? ଆମେ ଭାଇ ଚାଳ ମୁଣ୍ଡିଆ ଲୋକ। ଆଉ? ଆମେ ଚାଳ ଘର ବା, ସିଏ ବଡ ବଡିଆ ଲୋକ, ଏତେ ଟଙ୍କା ଦେଇକି ପରିବା ଖାଇବେ, ମାଲ ବିକି ମହାଲ ଘରେ ଶୋଇବେ। ଶୋଇବେ। ଆମର କଣ ଅଛି କହିଲୁ? ମୁଁ ସେଇ କଥା, ଆଜି ରାତିରେ ବୋଉ କହି ଛତୁଆ ଗୋଳେଇ ଖାଇ ଶୋଇ ପଡିବୁ। ଆମର ଆଉ କଣ କାଇଁ ଅଛି? କହୁଛୁ ଚାଲେ ଚାଲେ ଚାଲେ। ଚାଲ, ଚାଲ। ଆଜି ବୋଉ କହି ଛତୁଆ ଖାଇ ଶୋଇ ପଡିବୁ। ଆଉ କଣ କରିବୁ ବାଟରେ? ଆଉ ଭାଇ, ଶୁଣିଲ ଟିକେ? ହଁ, କଣ କହୁଛ ଭାଇ? ଆଉ ତମେ ବା ପନିପରିବା ବିକୁଥିଲ ଏଇନା? ହଁ, କି? କାରରେ ଧରି ବୁଲୁଛ? ଆଉ ଏ ତମ ଗାଡି ନା ଭଡା ଆଣିଛ ବା? ଭଡା ଆଣିବି? ତମେ ଜାଣିପାରୁନ ବୋଧେ, ନିଜେ ଗାଡି ନା ଆଉ। ନିଜ ଗାଡି? ଆରେ, ଆମ ବାବୁ ପରେ ଆର ବର୍ଷ ବାତ୍ୟାରେ ଏ କାରଟା ଆଣିଥିଲେ। ଆଉ ଏଇ ଯୋଉ ବାତ୍ୟାଟା ଯାଉଛି, ଏଇ ବାତ୍ୟା ପରେ ମୋ ବାବୁ ଯିବେ 10ଟା ଫ୍ଲାଟ ଆଣିବେ, ପୁରା 10 10ଟା ଫ୍ଲାଟ। ଫ୍ଲାଟ? ହଁ। କୋଉଠୁ ଭାଇ? ଆରେ, ଗ୍ୟାରେଜ ଛକ ଦେଖିଛ? ସେଠି ମଦ କାଉଣ୍ଟର ଅଛି, ଦେଖିଛ? ହଁ ଭାଇ। ସେଇଠୁ ପୁରା କଳ୍ପନା ଗ୍ୟାଲେରିଆ, ତାରି ଭିତରେ ପୁରା 10ଟା ଫ୍ଲାଟ ଆସିବ ନା ନା ବାବୁ? ଏ ପ୍ରଭୁ! ହଉ ଭାଇ, ହଉ ଭାଇ, ଯାଅ ଯାଅ ଭାଇ, ଯାଅ। ଦେଖୁଛୁ ପ୍ରଭୁ, ବାତ୍ୟା ଆଙ୍କ ପାଇଁ ପ୍ରଭୁ ପଠଉଛନ୍ତି ରେ। ଆମେ ଏଇ ଗରିବ ଲୋକ ଚୁଡ଼ା ଚିନି ଛତୁଆ ଖାଇ ବଞ୍ଚୁଛେ। ଦେଖିଲୁ କେତେ ରେଟ୍, ଆଳୁ ରେଟ୍ ହେଲାଣି 120 ଟଙ୍କା। ବୋପା ମା, ପ୍ରଭୁ, ଏଇମାନଙ୍କ ପାଇଁ ପ୍ରଭୁ ତମେ ଅଛ। ଆମେ ତ ଶଳା ଲେଟିନ୍ କିଣି ପାରିବାନି, ଫ୍ଲାଟ୍ କଥା ହାକ୍, ଚାଲ। କହନା କହନା କହନା, ଆର ବର୍ଷ ଆସିଥିଲା ଫୋନି, କିଛି ରଖିଲାନି। ଏ ବର୍ଷ ଆସିଛି ଦାନା, ପନିପରିବା ଖାଇବା ମନାରେ ବାପା। କାହିଁକି ଦେଖୁଛୁ ତ ଆଖି ଆଗରେ? ହେଁ, ପନିପରିବା ଦୋକାନୀ କାର ଧରି ବୁଲିଲାଣି। ଯାଉଛି, କାଲିଠୁ ପନିପରିବା ଦୋକାନ କରି ବସିବି। ଚାଲ ଚାଲ, ଘରକୁ ପଳେଇବା ନହେଲେ ଏଠି। ପଳା, ଚାଲ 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 ଚାଲ।